ଲାଗୁଛି ଆଗାମୀ କିଛି ବର୍ଷରେ ଓଡ଼ିଶାରୁ ପୂରାପୂରି ବାଘ ସମାପ୍ତ ହୋଇଯିବେ ବା ବିଲୁପ୍ତ ହୋଇଯିବେ। ଟାଇଗର କଞ୍ଜରଭେସନ୍ ଅଥବା ବାଘ ସଂରକ୍ଷଣ ଓଡ଼ିଶାରେ କେମିତି ଚାଲିଛି ଆସନ୍ତୁ ଟିକେ ଦେଖିବା। ପୁରା ଓଡ଼ିଶାରେ ଏବେ ସମୁଦାୟ ବାଘ ସଂଖ୍ୟା ମାତ୍ର 28। 2002ରେ ଓଡ଼ିଶାରେ 192ଟି ବାଘ ଥିଲେ, ସେଥିରୁ ଛୋଟ କବ୍ ବା ଛୋଟ ଛୁଆ ଥିଲେ 60ଟା। ଲାଟେଷ୍ଟ ସେନ୍ସସ୍ରେ କଳା ରଙ୍ଗର ବାଘ ମଧ୍ୟ ଦେଖାଯାଇଥିଲେ। ଆମ ଜଙ୍ଗଲ ବିଭାଗ ଅଫିସିଆଲି 28ଟି ବାଘ କହିଥିଲେ ମଧ୍ୟ 4400 କ୍ୟାମେରା ଲଗାଇ 10ଟି ବାଘକୁ ରେକର୍ଡ଼ କରିଛନ୍ତି। ସେଥିରୁ ଶିମିଳିପାଳରେ ରହିଛନ୍ତି 8ଟା ବାଘ, ସାତକୋଶିଆ ଆଉ ଡେବ୍ରିଗଡ଼ରେ ଗୋଟାଏ। ଆମ ଜଙ୍ଗଲ ବିଭାଗ 60 କୋଟି ଟଙ୍କା ନେଇକି ବୋଥ୍ ସେଣ୍ଟର ଆଉ ଷ୍ଟେଟ୍ରୁ ବାଘ ସଂରକ୍ଷଣ କେମିତି କରୁଛନ୍ତି ଥରେ ନିଜକୁ ନିଜ ବି ପଚାରିବା କଥା।